ଏହା ତୁମ ଯନ୍ତ୍ରଣା କମ୍ କରିବ ଆଉ ସୁସ୍ଥ ହେବାରେ ସାହାଯ୍ୟ କରିବ। ହେଲେ ନିଶ୍ଚିତ ରୁହ ଯେ ପର କେତେ ସପ୍ତାହ ଧରି ତୁମେ ଚାଲି ପାରିବ ନାହିଁ। ଜୀବନର ବୃକ୍ଷ ପାଖକୁ ଯିବା ତ ଦୂରର କଥା। ହେଲେ କାହାକୁ ତ ଯିବାକୁ ପଡିବ, ନହେଲେ ଆମେ ସମସ୍ତେ ନାଶ ଯିବା। ମା, ମୁଁ ଯିବି। ସେ କକ୍ଷରେ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କଣ ବୋକାମି କର ନା? ହଁ, ତାହି ମୁଁ ତୋ ମାଙ୍କୁ କହିଥିଲି। ମା, ତୁମେ ମତେ ସର୍ବଦା ନିର୍ଭୀକ ଏବଂ ସାହସୀ ହେବା ପାଇଁ ଶିଖେଇଛ। ପ୍ରକୃତିର ସଂରକ୍ଷଣ ପାଇଁ ସବୁକିଛି କରିବାକୁ କହିଛ। କେମିତି ତୁମେ ମତେ ଯିବାକୁ ଦେବ ନାହିଁ ଯେବେ ସେ ସବୁକିଛି କରିବାର ସମୟ ହେଉଛି ଏବେ? ଲିଣ୍ଡା ଚୁପଚାପ ରହିଲା, କାରଣ ତା ପାଖରେ କୌଣସି ଉତ୍ତର ନଥିଲା। ସେଣ୍ଟ କୋମ୍ବୁଡ୍ ତା ମୁଣ୍ଡକୁ ଆଉଁସି ଦେଲେ ଆଉ ସେ ତାଙ୍କ ପକେଟରୁ ଏକ ନକ୍ସା ବାହାର କଲେ। ତୁମେ ସାହସୀ, ଠିକ ତୁମ ମାଙ୍କ ପରି। ଯଦି ତୁମେ ଯିବା ପାଇଁ ଦୃଢ ପରିକର, ତେବେ ଏହାକୁ ନିଅ। ଏଇଟା କଣ? ଏହା ଏକ କୁହୁକ ନକ୍ସା। ଏହା ତୁମକୁ ଜୀବନର ବୃକ୍ଷ ଆଡକୁ ରାସ୍ତା ଦେଖାଇବ। ଆଉ ମଧ୍ୟ ତୁମେ ଯାଉଥିବା ବେଳେ ଏହା ତୁମକୁ ଦେଖାଇବ ଆଇସ୍କପ୍ କେତେ ଜଳମଗ୍ନ। ଏହା ତୁମକୁ ତତ୍ପର ରଖିବ ସାବଧାନତା ସହ ଏବଂ ଦୃଢ ପ୍ରତିଜ୍ଞା ସହ। ଆପଣଙ୍କୁ ଅଶେଷ ଧନ୍ୟବାଦ। ତୁମର ସ୍ୱାଗତ। ହେଲେ ମନେ ରଖ, କୌଣସି ବି ପରିସ୍ଥିତିରେ ଏହାକୁ ହଜାଇବ ନାହିଁ, କାରଣ ଯଦି ହଜାଇବ ଆଇସ୍କପ୍କୁ ଫେରିବାର ରାସ୍ତା କଦାପି ପାଇବ ନାହିଁ। ମୋ ଝିଅ, ତୁ ଏହା କରିବା ପାଇଁ ବାଧ୍ୟ ନୁହୁଁ। ମୋତେ ଏହା କରିବାକୁ ହେବ ମା। ମୁଁ ନଥିବା ବେଳେ ଦୟାକରି ଜୋଲକିର ଯତ୍ନ ନେବ। ମୁଁ ନିଶ୍ଚୟ ଶୀଘ୍ର ଫେରି ଆସିବି। ହେଲେ ମୋ ପିଲା, ତୁ ଏତେ ରାତିରେ ବାହାରିବାଟା ଉଚିତ ହେବନି। ତୁ କାଲି ସକାଳେ ଯାଇପାରିବୁ। ଆମ ପାଖରେ ସମୟ ନାହିଁ ମା, ମତେ ଏହି କ୍ଷଣି ବାହାରିବାକୁ ହେବ। ହୋପ୍ ତା ମାଙ୍କୁ କୁଣ୍ଢେଇ ପକାଇଲା ଆଉ ବିଦାୟ ନେଲା। ମିଷ୍ଟର ଓରମୁଡ୍ ତାକୁ ଏକ କୁହୁକ ଛତା ଦେଲେ, ଯେବେ କି ମିସେସ୍ ଚେରି ତାକୁ ଏକ ଫଳଭରା ବ୍ୟାଗ୍ ଦେଲେ। ଯେବେ ହୋପ୍ ସମୁଦ୍ର କୂଳରେ ପହଞ୍ଚିଲା, ସେ ସେଣ୍ଟ ଓରମୁଡ୍ଙ୍କ ଠାରୁ ବିଦାୟ ନେଲା ଆଉ ତା ଯାତ୍ରା ଆରମ୍ଭ କଲା। ହୋପ୍ ଏବଂ ତା ସାନ ଡଙ୍ଗା ପ୍ରବଳ ପବନରେ ଓ ବିଶାଳ ତରଙ୍ଗରେ ଧୀରେ ଧୀରେ ଲକ୍ଷ୍ୟସ୍ଥଳକୁ ଆଗେଇଲେ। ତା ଚାରିପଟେ ସାମୁଦ୍ରିକ ତୁଫାନ ହେଉଥିବା ବେଳେ ଏବଂ ଜଳଭଉଣୀ ମଧ୍ୟ ଦେଇ ଯାଉଥିବା ବେଳେ ସେ ତା ଜୀବନ ବଞ୍ଚେଇ ଆଗଉଥିଲା। ଶେଷରେ ଜୀବନ ବୃକ୍ଷ ଦ୍ୱୀପ ଦୃଷ୍ଟିଗୋଚର ହେଲା। ଶେଷରେ ମୁଁ ଏଇଠି ପହଞ୍ଚିଗଲି। ଦ୍ୱୀପ ପାଖରେ ପହଞ୍ଚିବାକୁ ଯାଉଥିବା ବେଳେ ଏକ ବିଶାଳ ଝଡ଼ ଆସିଲା ଆଉ ହୋପ୍ ଯେତେ ଚେଷ୍ଟା କଲେ ବି ସେ ଆଉ ଧରି ରଖିପାରିଲା ନାହିଁ। ସେ ଧୋଇ ହୋଇଗଲା। ବିଚାରି ହୋପ୍ ଆଖି ଖୋଲିଲା ବେଳକୁ ସେ ଦେଖିଲା ଯେ ସେ ଜୀବନର ବୃକ୍ଷ ଦ୍ୱୀପରେ ଅଛି। ଆଉ ଗଛକୁ ଦେଖି ତା ମନ ଆଶାପୂର୍ଣ୍ଣ ହେଲା। ହେଲେ ଗଛ ପାଖରେ ପହଞ୍ଚିବା ସହଜ ମନେ ହେଲା ନାହିଁ। ସେ କୁହୁକ ନକ୍ସାକୁ ଚାହିଁଲା ଆଉ ଦେଖିଲା ତା ସାନ ସହର ଆଇସ୍କପ୍ ଏବେ ସମୁଦ୍ରରେ ଅଧା ବୁଡ଼ି ଯାଇଥିଲା। ଆଉ ଅନ୍ୟପକ୍ଷରେ ଗ୍ଲୋୱାର ଆଇସ୍ କ୍ୟାପ୍ ଗୁଡ଼ିକ ଉପରେ ବ୍ୟାପକ ଧ୍ୱଂସ କରାଉଥିଲା। ସେଗୁଡ଼ିକୁ ତା ତାପର ତରଙ୍ଗରେ ତରଳାଇ ଦେଉଥିଲା, ଯାହାଦ୍ୱାରା ସମୁଦ୍ରର ସ୍ତର ଆହୁରି ଉପରକୁ ଉଠିଗଲା। ମୁଁ ଜଲ୍ଦି କରିବା ଉଚିତ, ଆଇସ୍କପ୍ ପାଖରେ ଆଉ ବେଶୀ ସମୟ ନାହିଁ। ଦୃଢ ପ୍ରତିଜ୍ଞା ହୋଇ ହୋପ୍ ଗଛ ଆଡ଼କୁ ଚାଲିବା ଆରମ୍ଭ କଲା। ଥଣ୍ଡା ଶୀତଳ ପବନ ବହୁଥିଲା, ହେଲେ ହୋପ୍ ଅଟକିଲା ନାହିଁ। ମୁଁ ଛାଡ଼ିବି ନାହିଁ, ସମସ୍ତେ ମୋ ଉପରେ ନିର୍ଭର କରୁଛନ୍ତି। ସେ ଆଗେଇ ଚାଲିଲା। ପବନ ଏତେ ଥଣ୍ଡା ହେଲା ଯେ ତା ଉପରେ ବରଫ ଜମିବାକୁ ଲାଗିଲା। ଧୀରେ ଧୀରେ ଥଣ୍ଡା ବରଫ ତାକୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କଲା ଆଉ ସେ ଜମିବାକୁ ଲାଗିଲା ଥଣ୍ଡା ଓ ଭୟରେ। ହୋପ୍ ଆତୁର ହୋଇ କିଛି ଖୋଜିଲା ଯାହାକୁ ଏ ଅବସ୍ଥାରେ ସେ ବ୍ୟବହାର କରିପାରିବ। ସେତିକିବେଳେ ସେ କୁହୁକ ଛତାର ବେଣ୍ଟକୁ ଅନୁଭବ କଲା, ଯାହା ସେଣ୍ଟ ଓରମୁଡ୍ ତାକୁ ଦେଇଥିଲେ। ସେ ଛତାକୁ ଟାଣି ବାହାର କଲା ଆଉ ନିଜେ ପୁରା ଜମାଟ ବାନ୍ଧିବା ପୂର୍ବରୁ ଛତାର ବୋତାମକୁ ଟିପି ଦେଲା। ଛତା ସଙ୍ଗେ ସଙ୍ଗେ ଖୋଲିଗଲା ଆଉ ଗରମ ତରଙ୍ଗ ତା ଶରୀରରୁ ସମସ୍ତ ବରଫକୁ ତରଳାଇ ଦେଲା ଆଉ ସେ ସୁସ୍ଥ ଅନୁଭବ କଲା। ଆଉ ସେ ଆକାଶ ଆଡ଼କୁ ଦେଖିଲା ଆଉ କହିଲା, ଆପଣଙ୍କୁ ଅଶେଷ ଧନ୍ୟବାଦ ସେଣ୍ଟ ଓରମୁଡ୍। ଛତାକୁ ଥଣ୍ଡା ପବନ ବିରୁଦ୍ଧରେ ଏକ ଢାଲ ରୂପେ ବ୍ୟବହାର କରି ହୋପ୍ ଶେଷରେ ଜୀବନର ବୃକ୍ଷ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଆଗେଇ ଚାଲିଲା। ପୁରାତନ ଗଛ ଭବ୍ୟ ଦିଶୁଥିଲା, ଏହା ଚାରିପଟର ଥଣ୍ଡା ତାକୁ ଛୁଇଁ ନଥିଲା। ଏହା ଥିଲା ହୃଷ୍ଟପୃଷ୍ଟ, ସବୁଜ ଏବଂ ଜୀବନ୍ତ। ସେ ଗଛ ପାଖରେ ପହଞ୍ଚି କହିଲା, ହେ ପୁରାତନ ବୃକ୍ଷ, ମୋ ଡାକ ଶୁଣନ୍ତୁ। ମୁଁ ମନ୍ଦ ଗ୍ଲୋବାଲ ୱାର୍ମିଂ ରାକ୍ଷସକୁ ହରାଇବା ପାଇଁ ଆପଣଙ୍କ ସାହାଯ୍ୟ ମାଗିବାକୁ ଆସିଛି। ସେହି ରାକ୍ଷସ ଯାହାର ନାଁ ଗ୍ଲୋୱାର୍ମ। କିଏ ମୋତେ ମୋ ବହୁତ ଦିନର ଗଭୀର ନିଦ୍ରାରୁ ଉଠେଇଛି? କିଏ ତୁମେ ପିଲା? କିଏ ଏଠାକୁ ଆସିବା ପାଇଁ ଝଡ଼ଝଞ୍ଜା ଓ ଥଣ୍ଡାର ସାମ୍ନା କରିଛି?
ମୁଁ ଆଇସ୍ କପ୍ ର ହୋପ୍ ମୁଁ ଆପଣଙ୍କ ଠାରୁ ସାହାଯ୍ୟ ମାଗିବାକୁ ଆସିଛି। ଦୟାକରି ଆମକୁ ଗ୍ଲୋ ୱାଟର୍ ରକ୍ଷା କରନ୍ତୁ। ମୁଁ ତମକୁ ସାହାଯ୍ୟ କରିପାରିବି, ହେଲେ ମତେ ତା ବଦଳରେ କିଛିଟା ଦରକାର। ସେଇଟା କ'ଣ ଯେଉଁଟାକୁ ତୁମେ ନିଜ ହାତରେ ଜୋରରେ ଜାବୁଡ଼ି ଧରିଛ? ଏଇଟା ଏଇଟା ଏକ ନକ୍ସା ଯାହା ମତେ ଘରକୁ ଫେରିବା ରାସ୍ତା କହିବ। ଏହା ବିନା ମୁଁ ହଜିଯିବି। ତେବେ ତାହା ହିଁ ମତେ ଦରକାର। ମତେ ନକ୍ସାଟାକୁ ଦିଅ, ଆଉ ମୁଁ ଦୁଷ୍ଟ ରାକ୍ଷସକୁ ଧ୍ୱଂସ କରିଦେବି। ଠିକ୍ ଅଛି, ଏଇ ନିଅନ୍ତୁ। କ'ଣ ଘରକୁ ଫେରିବା ପାଇଁ ଏଇଟା ତୁମର ଦରକାର ନାହିଁ କି? ହଁ ଦରକାର, ହେଲେ ଯଦି ମୁଁ ଏହାକୁ ନ ଦିଏ ଫେରିବା ପାଇଁ ମୋ ପାଇଁ ବି ଏକ ଘରେ ବି ରହିବେନି, ତେଣୁ ଇଏ ନିଅନ୍ତୁ। ତୁମେ ମତେ ବିସ୍ମିତ କରୁଛ ପିଲା। ଖୋଜାଳିମାନଙ୍କ ପାଇଁ ଥଣ୍ଡା ଓ ଝଡ଼ ଅତି ଛୋଟ କଥା, ହେଲେ ଏହି ପରୀକ୍ଷାରେ ଅନ୍ୟ ସମସ୍ତେ ବିଫଳ ହୋଇଛନ୍ତି, ଯେଉଁଠି ସେମାନେ ତାଙ୍କ ସାମାନକୁ ଜୀବନ ସହ ଧରି ରଖନ୍ତି। ତୁମେ ସହଜରେ ପରିତ୍ୟାଗ କରୁଛ, ଦ୍ୱିତୀୟ ଥର ଟିକେ ବି ନ ଭାବି। ହଁ, ମୁଁ ତୁମକୁ ସାହାଯ୍ୟ କରିବି। ଏତକ କହି ଜୀବନର ବୃକ୍ଷ ତା ଆଖି ବନ୍ଦ କଲା, ପତ୍ର ସର୍ସର୍ ହେଲା, ସତେଜ ପବନ ବୋହିଲା, ଆଉ ଗଛ ସାରା ଜଗତରେ ତା ପିଲାମାନଙ୍କ ପାଖରେ ପହଞ୍ଚିଲା, ସେମାନଙ୍କୁ ପୁଣି ଜୀବନ ଦେଲା। ଚାରା ସବୁ ଗଛ ହେଲେ, ଆଉ ଶୁଖିଲା ଗଛ ପୁନର୍ଜୀବିତ ହେଲେ। ଜିଜି ମିତ୍ରମାନେ ସେମାନଙ୍କ ପ୍ରିୟ ସାଙ୍ଗମାନଙ୍କୁ ଦେଖି ଆକାଶ ଛାଡ଼ି ସେମାନଙ୍କ ସ୍ୱାଗତ ପାଇଁ ଧାଇଁଗଲେ। ସେହି ମୁହୂର୍ତ୍ତରେ ଗ୍ଲୋ ୱାର୍ର ଶକ୍ତି କମିଗଲା, ଜଗତର ତାପମାନ ସାଧାରଣକୁ ଫେରିଲା। ସେ ଧୀରେ ଧୀରେ ଗଭୀର ନିଦରେ ଶୋଇଗଲା, ଆଉ ଏକ ପଥର ପାଲଟିଗଲା। ଶୀଘ୍ର ଜଗତ ସୁସ୍ଥ ହେବା ଆରମ୍ଭ କଲା, ସବୁଜ ଓ ଶକ୍ତ ହେଲା। ତୁମର ଆଉ କୌଣସି ବି ଜିନିଷକୁ ଡରିବାର ନାହିଁ ଝିଅ, ଏବେ ତୁମେ ନିରାପଦରେ ନିଜ ଘରକୁ ଫେରି ଯାଅ। ଏଇ ନିଅ, ତୁମେ ଏହାକୁ ଦରକାର କରିବ। ଏତକ କହି ଜୀବନର ବୃକ୍ଷ ହୋପ୍କୁ ନକ୍ସା ଫେରାଇ ଦେଲେ। ସେ ଅତି ଆନନ୍ଦିତ ହେଲା। ଆଉ ଆପଣଙ୍କୁ ଧନ୍ୟବାଦ ପ୍ରିୟ ଜେଜେମା, ସତରେ ଆପଣ ଜଣେ ବିସ୍ମୟକର ଜୀବ। ମୁଁ ଯେଉଁଠାକୁ ବି ଯିବି ସର୍ବଦା ଆପଣଙ୍କ ପିଲାମାନଙ୍କୁ ସାହାଯ୍ୟ କରିବି। ତୁମକୁ ଧନ୍ୟବାଦ ଝିଅ, ଖାଲି ସମସ୍ତେ ତୁମ ପରି ଭାବୁଥାନ୍ତି କି? ମୋତେ କଥା ଦିଅ, ତୁମେ ସାରା ପୃଥିବୀରେ ଲୋକମାନଙ୍କ ଭିତରେ ପ୍ରକୃତିର ଭଲ ଯତ୍ନ ନେବା ପାଇଁ ସଜାଗତା ବିସ୍ତାର କରାଇବ। ମୁଁ କଥା ଦେଉଛି। ହୋପ୍ ଏବଂ ଜୀବନର ବୃକ୍ଷ ପରସ୍ପରର ମଙ୍ଗଳ ମନାସିଲେ। ହୋପ୍ ତା କୁହୁକ ନକ୍ସାକୁ ଯାଞ୍ଚ କଲା, ଆଉ ଦେଖିଲା ଆଇସ୍ କପ୍ ପାଣି ଭିତରୁ ବାହାରି ଆସୁଛି। ସେ ଖୁସିରେ ଘରକୁ ଫେରିଲା। ହୋପ୍ ଆଇସ୍ କପ୍ରେ ପହଞ୍ଚିବା ବେଳକୁ ସବୁକିଛି ଠିକ୍ ହୋଇଯାଇଥିଲା। ହୋପ୍ ଖୁସି ହେଲା, ଆଉ ଲୋକେ ଖୋଲା ହୃଦୟରେ ତାର ସ୍ୱାଗତ କଲେ। ହୋପ୍ ତା ମାଆଙ୍କୁ ଦେଖିବାକୁ ଦୌଡ଼ିଗଲା। ମା, ତୁମେ ଏଇଠି ଅଛ? ମୁଁ ବହୁତ ଡରି ଯାଇଥିଲି। ମୋ ପିଲା, ମୁଁ ତୁମକୁ ପୁଣି ଥରେ ମୋ ପାଖରେ ପାଇ ଅତି ଆନନ୍ଦିତ। ସତରେ ତୁମେ ଆମକୁ ବଞ୍ଚେଇ ଦେଲ। ପ୍ରକୃତରେ ତୁମ ଝିଅ ଅତି ଶକ୍ତ ଏବଂ ସାହସୀ ଲିଣ୍ଡା। ଜାଣିଲ, ସେ ପୁରାପୁରି ତୁମ ଉପରେ ଯାଇଛି। ଆଉ ମୁଁ ନିଶ୍ଚିତ ନୁହେଁ ତା ସମ୍ପୂର୍ଣ୍ଣ ରୂପେ ଏକ ଭଲ ଜିନିଷ ନା ନାହିଁ। ସମସ୍ତେ ହସିଲେ। ସମସ୍ତଙ୍କୁ ଖୁସି ଓ ହସୁଥିବାର ଦେଖି ହୋପ୍ ସନ୍ତୁଷ୍ଟ ହେଲା। ପରେ ସେହି ରାତିରେ ଲିଣ୍ଡା ହୋପ୍କୁ ଶୁଆଉଥିବା ବେଳେ ସେ କହିଲା, ମା, ମୁଁ ଆଇସ୍ କପ୍ରୁ ବାହାରକୁ ଯିବାକୁ ଚାହେଁ। କାହିଁକି ମୋ ଝିଅ, ତୁ ଏବେ ଏବେ ତ ଫେରିଛୁ। ମୁଁ ଚାହେଁ ନା ଗ୍ଲୋ ୱାର୍ ପୁଣି ନିଦୁରୁ ଉଠୁ, ଏଣୁ ମୁଁ ସାରା ଜଗତରେ ଭ୍ରମଣ କରିବି, ଆଉ ଜୀବନର ବୃକ୍ଷର ବାର୍ତ୍ତା ପ୍ରଚାର କରିବି। ଆଉ ସେଇଟା କ'ଣ? ତାର ପିଲା ଗଛମାନଙ୍କୁ ରକ୍ଷା କରିବା। ଗ୍ଲୋ ୱାର୍କୁ ପୁଣି ନିଦରୁ ଉଠାଇବାରୁ ଅଟକାଇବାର ଏକମାତ୍ର ଉପାୟ ହେଉଛି ଅଧିକ ଗଛ ଲଗାଇବା, ସେଗୁଡ଼ିକୁ କାଟି ପକାଇବା ନୁହେଁ। ସହର ଗୁଡ଼ିକର ଉର୍ଜା ପାଇଁ ଜୈବିକ ଇନ୍ଧନ ବ୍ୟବହାର ନ କରି ଆମ ସାଙ୍ଗ ସୁନାପରିମାନଙ୍କୁ ବ୍ୟବହାର କରିବା ଉଚିତ। ତା ସହ ବିଶାଳ ପବନ ଶକ୍ତି ଓ ଭୟଙ୍କର ଜଳ ଶକ୍ତି ବ୍ୟବହାର କରିବା କଥା, ତା ବି ମଧ୍ୟମତାରେ। ଏହା କ୍ଷତିକାରକ ରସାୟନ ଗୁଡ଼ିକର ବ୍ୟବହାର କମାଇ ଦେବ। ଯଦି ଆମେ ତାହା କରିବୁ, ତେବେ ଆମେ ପୁଣି କଦାପି ପୃଥିବୀକୁ ଉତ୍ତପ୍ତ କରିବାନି। ଆଉ ଆଉ ଏସବୁ କାମ ତୁ ଏକୁଟିଆ କରିବୁ? ମାର୍ଶ, ଟମ୍, କ୍ରେଡଲ, ଚିନି ଆଉ ଲିନ୍ସି ମଧ୍ୟ ମୋ ସହ ଆସିକି ସଜାଗତା ବିସ୍ତାର କରିବାକୁ ଚାହାନ୍ତି। ଆଉ ତୁମେ ସର୍ବୋତ୍ତମ ନୁହ କି? ମୁଁ ତୁମକୁ ତୁମ ଯାତ୍ରାରେ ଶୁଭ ମନାସୁଛି, ହେଲେ ଖାଲି ଆଜି ରାତିକ ପାଇଁ ତୁମେ ମୋ କୁନି ହୋପ୍ ହୋଇ ତୁମ ମା ପାଖରେ ଶୁଣାଅ କାହିଁକି। ନିଶ୍ଚୟ ମା, ମୁଁ ସର୍ବଦା ତୁମର ସେହି ଶିଶୁ ହୋପ୍ ହୋଇ ରହିବି। ଏତକ କହି ମା ଝିଅ ଶାନ୍ତିରେ ଶୋଇଲେ, ପରସ୍ପରର ହୃଦୟକୁ ଉଷ୍ମ କରି। ପରଦିନ ବଡ଼ି ସକାଳେ ସୂର୍ଯ୍ୟର ସୁନା ପରିମାଣେ ପୃଥିବୀ ଉପରକୁ ଓହ୍ଲାଇ ଆସିଲେ। ଜିଜି ମିତ୍ରମାନେ ସେମାନଙ୍କୁ ଆଲିଙ୍ଗନ କଲେ, ଆଉ ସବୁକିଛି ଏହାର ପୂର୍ବ ଅବସ୍ଥାକୁ ଫେରିଆସିଲା ଯେପରି ରହିବା କଥା। ତାର ବୀରତ୍ୱ ଏବଂ ପ୍ରକୃତିର ରକ୍ଷା ପାଇଁ ଇଚ୍ଛାଶକ୍ତି ମାଧ୍ୟମରେ ହୋପ୍ ତା ଅଂଶର କାମ କଲା,
ଆଉ ପ୍ରମାଣିତ କଲା ଯେ ଆମେ ସମସ୍ତେ ପୃଥିବୀର ରକ୍ଷା ଆଡ଼କୁ ଆମ ଭାଗର କାମ କରିବା ଉଚିତ।